ଆରେ ହେଇ, ଏଟା ଚୋରଟାରେ, ସବୁ ମୋବାଇଲ କ'ଣ ଚୋରି କଲାଣି ଜଣା ପଡୁଛି। ମୋ ମୋବାଇଲ ବି ଚୋରି କରିଦବ, ଲୁଚେଇକି ରଖିଦିଏ। ଆରେ ଏ ଏ, ଏଇଟା କିଏ କିରେ? ମୋ ମୋବାଇଲ ଦେ, ଦେ ମୋ ମୋବାଇଲ। ଆରେ, ମୋ ମୋବାଇଲ ନେଇକି ପଳେଇଲା ରେ, ପଳେଇଲା ରେ। ଆରେ ବସି ପୁଅଟି ଏଇଟା। ଆରେ, ମୋବାଇଲ କଣ ନେଇଗଲା? ହଁ, ତାକୁ ମୁଁ କଣ କରିବି ରେ ବାପା, ମୋଟା ବି ନେଇଗଲା ମ। ଯାହା ହଉ, ବଂଶୀ ଗୋଟେ ପୁଅ ଜନ୍ମ କରୁଛି, ପୁରା ଚୁମା ଦେବାକୁ ମୋର ମନ ହଉଛି। ପୁରା ଖେଚଡ଼ ତ, କଚା ଖେଚଡ଼, ଶୁକୁଲା ଡାଙ୍ଗ ପରି ଚେହେରା, କିନ୍ତୁ କଥାବାର୍ତ୍ତା ଆଉ ପୁରା ଚାଲାକିରେ ପୁରା କଚା ଆଉ। ଆରେ ଆରେ, ମୋ ଧନ! ଆରେ ମୋ ଧନ, ମୋ ଧନକୁ ନେଇଗଲା ରେ। ଏ, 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 ଆରେ ହେଇ, ତୁ ଯାହାକୁ ନେଲୁ ନେଲୁ, ମୋ ଧନକୁ ନେଇଗଲୁ, ତୋତେ ଛାଡ଼ିବିନି, ତୋତେ ମୁଁ ଛାଡ଼ିବିନି। କଚାଡ଼ି କଚାଡ଼ି ଛେଚାଡ଼ି ଦେବି, ହେଲା? ରହିଯା, ଖାଲି ଧରା ପଡ଼। ହେଲେ ହେଲେ, ମୋ ମୋବାଇଲ ତ କୁଆଡେ ନଉଛୁ ଆଁ? କାକେ ଭାଇ, ଏଇ ନିଅ ମୋବାଇଲ। କୁଆଡ଼େ ନଉଛି ଜମା ଜାଣିପାରୁନୁ, ହେଲା? ଜାଣିପାରୁନୁ, ଚୋରି କରି ତୋଠୁ ନେଲା, ହେଲା? ଧରିବୁ ଏ ଧ, ନହେଲେ ସେ ମୋବାଇଲ ଗଲା। ଏବେ କିନ୍ତୁ ନବୀର ସବୁ ଆଣିକି ମଝିରେ ରଖିଦି। ଇଏ ତ ଗୋଟେ ମହାନ, ଆଉ ସବୁ ନିର୍ଦ୍ଦେଶ ଦଉଛି, ଆଉ ଗୋଟେ ଡାଇରେକ୍ଟର ହେଇଯିବ ଇଏ, ହେଲା? ସବୁ ଛୁଆଙ୍କର ଇଏ ଗୋଟେ ଡାଇରେକ୍ଟର ହେଇଯିବ, ସବୁ ତା କଥା ମାନିବାକୁ ପଡ଼ିବ ଜଣା ପଡୁଛି। ଆଉ ଏଗୁଡ଼ା ବୋକା ଗୁଡ଼ା ବି ଆଉ। ଏ ହେ, ଛେ, କିଏ କିରେ ରଙ୍ଗ ଢାଳିଲା ଆଁ? ଏଇଟା ଖେଚଡ ପିଲା ଏଗୁଡା। ଛି, ମୋ ମୁହଁରେ ବି ପଶିଗଲା ରେ। ତୋ ମୁଣ୍ଡରେ ବା ଢଳା ହଉଛି, ମୁହଁରେ ପଶିବନି? ମୁହଁଟା ମୁଣ୍ଡ ଠାରୁ କେତେ ଦୂର କି? ଯଦି ଅଲଗା କୋଉ ଜାଗା କହିଥାନ୍ତୁ ପଶିଗଲା, ସେଟା ଆମେ ଟିକେ ଭାବିଥାନ୍ତୁ। କି ବୋକାଟା କିରେ ଏଟା? ହେଲେ ହେଲେ, କିଏ ଗୋଟେ ରଙ୍ଗ ବୋଲିଦେଲା ହେଲେ। ଏଇ ବଂଶୀ କାକା, ବଂଶୀ କାକା। ହେଁ, ବଂଶୀ? ଲ ଲ, ତତେ ଦଉଥିଲ। ଆରେ କିଏ? ଏଗୁଡ଼ା ସବୁ ଅନ୍ଧ ହେଇଗଲେଣି କି? କିଏ ରଙ୍ଗ ମାରିଲା ତାକୁ ଦେଖି ପାରୁନାହାନ୍ତି? କଣ ଏମାନେ କରିବେ ଯେ, ମୁଁ ଜାଣିପାରୁନି କିଛି। କିଏ ବା ପଛରୁ ଆସି ଅବିର ଗୁଡାକ ବୋଳିଦେଲା? କିଏ ସେ? ଦଟିଆ କାକା ବୋଲିଲେ। ଜଟିଆଟି, ମୁଁ ଜାଣିଥିଲି ପରା। ରଙ୍ଗ, ରଙ୍ଗ କୁଆଡେ ଗଲା? ଆରେ ହେଇ, ସତରେ ଏମାନଙ୍କୁ ଦେଖାଯାଉନି ଆଉ କିଛି। ଗୋଟେ ଆଙ୍କ ନାଇଁ କରିବାକୁ ପଡ଼ିବ ବ୍ୟବସ୍ଥା, ହେଲା? ଦେଖୁନ, ଆକୁ ବି ଦେଖାଯାଉନି। ଆଉ କିଏ ବସିଏ? ହଁ। କାକା, ସନିଆ ଯା, ସନିଆ ଯା। ହଁ, ଏ ସନିଆ ଭାଇର ଛୁଆ ଖେଳ ଯାଇନି ଆଉ। ହେ, ରଙ୍ଗ ଦେଲୁ। ହଁ, ନିଅ ନିଅ। ଆରେ ହେଇ, ଆକୁ ବି ଦେଖାଯାଉନି ରେ। ଆଉ ସେ ବୁଢ଼ାଟା ଦେହରେ ରଙ୍ଗ ମାରିବାକୁ ଯିବ ଏଇସୁଣା। କଣ କହିବି ଆଉ, ସନିଆ ଅଜା, ସେ ଯୋଉ ପୁରା ବୁଢ଼ାଟା, ତା ଦେହରେ ସେ ରଙ୍ଗ ମାରିବ, ଦେଖିବ ରୁହ। ନିଅ। ଯା, ହେଇଛି ଏଥର। ଏଇ, ମତେ କିଏ ରଙ୍ଗ କଲା କିରେ? ହଁ, କିଏ କିରେ? ଏଇ ନବ କାକା ବା। ହଇରେ ନବ, ରହ ରହ, ତତେ ଦଉଛି ଆଜି। ଦେଖ, ସେ ବୁଢ଼ା କଣ ହଉଛି, ପୁରା ଗିଲି ଗିଲି ହଉଛି ତ। ଆଉ ମନ ମନେ ତ ହଉଛି 10 ବର୍ଷିଆ ଛୁଆ ଆଉ ବୁଢ଼ା। ଏ ଏ ଏ ଏ, ମତେ ରଙ୍ଗ କରନି କହୁଛି। ମୋ ପାଖେ ବି ଭଲ ନାଲି ରଙ୍ଗ ଅଛି, ଢାଳି ଦେବି ଯେ। ହେ, ତୋ ପାଖେ କି ରଙ୍ଗ ଅଛି ବା? ହୁଁ ହୁଁ। ମତେ ରଙ୍ଗ କଲୁ ତ। ହଁ, ନବକୁ ରଙ୍ଗ କରିଦେଇଛି। ଆଜି ନବ ଛାଡ଼ିବନି ତାକୁ, ଏମିତି କିଛି ରଙ୍ଗ ପକେଇବ ଯେମିତି ସେ ବୁଢ଼ା କାନ୍ଦି କାନ୍ଦି ଯିବ ସେଠୁ, ଦେଖ ଖାଲି। ଆରେ ଆରେ, ଛି, ଆରେ ଏ କଣ? ଇଏ ହଉଛି ମୋ ନାଲି ରଙ୍ଗ, କେମିତି ଲାଗିଲା? ଆରେ ବା ନବ, ତତେ ମାନିବାକୁ ପଡ଼ିବ ରେ। ଏମିତି ରଙ୍ଗ ଆଉ ରଖିଥିଲୁ କି? ମାନିବାକୁ ପଡ଼ିବ ତତେ। ପାନ ଖାଇବୁ, ତାର ଯୋଉ କର୍ଦ୍ଦା ଛାପକୁ ଫୋକାଡ଼ିକି ରଙ୍ଗ ତୁ ଯଦି କରିଦବୁ, ତୋ ଭଳି ପିଲା ଜଗତରେ ନାହିଁ ତ କହିଲେ ଚଳେ। ଏଇ ଏ ଦାଦି, ଆରେ ଇଏ କି ବେଶ? ତମ କପଡା କିଏ ହରଣ କଲା ବା? କୋଉଠୁ ଗୋଟେ ଗାତରୁ ବୋଧେ ବାହାରିକି ଆଇଲାଣି। ଏ ବୁଢ଼ା କଣ ପିନ୍ଧିଛି, କି ରୂପରେ ଯାଉଛି ଦେଖନି। ଏଟା ଦୁନିଆ ପାଇଁ କଳଙ୍କ, ଏଟା କାହିଁକି ରଖିଛ? ହରଣ କିଏ କରିବାରେ? ସେ ସବୁ ବର୍ଷ ଇଏ ଛୁଆ ଗୁଡାକ ରଙ୍ଗ ଢାଳିକି ମୋ 10 15 ବର୍ଷର ଧୋତି କପଡା ନଷ୍ଟ କରିଦିଅନ୍ତି ରେ। ସେଇଥିପାଇଁ କି ମୁଁ କପଡା ଖୋଲିକି ଆସି, ଆଉ କପଡା ଥିବ ତ ଦେହରେ ରଙ୍ଗ ପଡିକି ନଷ୍ଟ ହବ। ବୁଢ଼ା ବୁଦ୍ଧି ମାନିବାକୁ ପଡ଼ିବ। ଏଇ ତ ଏକା ରଙ୍ଗ ଖେଳୁଛି, ଆଉ ରଙ୍ଗ ତାରି କପଡ଼ାରେ ହେଇଯାଉଛି, ତା କପଡ଼ା ନଷ୍ଟ ହେଇଯାଉଛି। ଆଉ କାହିଁକି ଏଟା ଅଛି କେଜାଣି? ତାକୁ ଦିଅ ବେ, ମାରିଦିଅ ବାଡ଼େଇକି। ମୁଁ ଆସିଛ ଯଦି ଟିକେ ରଙ୍ଗ ହେଇଯାଉ। ହଁ ହଁ, ଚାଲ ଚାଲ, ଅଜାକୁ ରଙ୍ଗ କରିବା। ହଁ, କର କର, ଅଜାକୁ ରଙ୍ଗ କର, ବଢିଆ ଲାଗିବ। ରୁହ ରୁହ, ରୁହ ରେ, ରୁହ ରେ, ଛାଡ଼ ଦେ। ଆରେ ବା, ସେ ବୁଢ଼ା ଚାଲି ପାରୁନି, ତା ଉପରେ ପୁଣି ନଟିଆ ବସିଯାଇଛି। ଆଉ ଜଣେ ତା ଗୋଡ଼କୁ ଟାଣୁଛି, ଆଉ ଜଣେ ତା ହାତକୁ ଟାଣୁଛି। ଇଏ ବୁଢ଼ାଟାକୁ ମାରିଦେବେ ଜଣାପଡ଼ିଲାଣି। ମୁଁ କହିବା ଅନୁସାରେ ଏ ବୁଢ଼ାଟାକୁ ଆଜି ମାରିଦେବେ, ମାରିଦେବେ ତ। ଆରେ ବୁଢା କୋଉଠି ରଙ୍ଗ ପାଇଲା? ଏ ହେ, ମୋ ମୁହଁ କଳା କରିଦେଲା ରେ। ହଁ ବୁଢ଼ା, କିନ୍ତୁ ମାନିବାକୁ ପଡ଼ିବ, ଗୋଟେ ପୁରା ଘରୋଇ ରଙ୍ଗ ଆଣିକି ବୋଇଲା। ଆଉ କେଉଁ ଦୋକାନରେ, କେଉଁ ମାର୍କେଟରେ ମିଳିବନି ଏ ରଙ୍ଗ, ଏଟା ଘରେ ହିଁ ମିଳିବ। ବୁଢ଼ାକୁ ମାନିବାକୁ ପଡ଼ିବ, ରଙ୍ଗ ଖେଳିଛି ତ ବୁଢ଼ା। ଆରେ ହେ, ମୋ ପିଚିକାଲରୁ ତ ରଙ୍ଗ ସରିଗଲାଣି, ଏବେ ମୁଁ କଣ କରିବି? କୋଉଠୁ ରଙ୍ଗ ଆଣିବି? ହେଇରେ, ଗୋଟେ କ'ଣ ଗଟର ପାଣିକି ରଙ୍ଗ ବୋଲି ଭାବିକି ମାରିବ ବୋଧେ ଜଣାପଡ଼ିଲାଣି ସମିତିକି। ଏଟା ଜଣାପଡ଼ିଲାଣି ସମିତି ଦେହରେ କାଚୁ କୁଣ୍ଡିଆ କରେଇଦବ। ଆଉ ଆରେ, ଏଗୁଡାକ କି ରଙ୍ଗ ପଡିଲା କିରେ? କଣ ଏତେ ଜୋରେ ଗନ୍ଧଉଛି? ଛି, ମୋ ମୁହଁରେ ବି ପଶିଗଲା ରେ ସେ। ଆରେ ହେ, ଏ ବଇଁଶୀ ପୁଅ ବୋଧେ ରଙ୍ଗ ମାରୁଛି। ଆଉ କାକା, ସେଗୁଡା ରଙ୍ଗ ନୁହେଁ, ଡ୍ରେନ୍ ପାଣି ଆଣି ପକଉଛି। ଆହା, ବଢ଼ିଆ କାମଟେ କରିଛି। ପୁରା ସମସ୍ତ ମୁହଁ ଫୁଆଡ଼ି ଯେମିତି ପାଟିରେ ପଶିବ, ନାକରେ ପଶିବ, ମରିବେ ସବୁ ପଡ଼ିକି। ଆଉ ମାନିବାକୁ ପଡ଼ିବ ଡାଙ୍ଗ, ତତେ ମାନିବାକୁ ପଡ଼ିବ। ଆରେ, ତୁ ସେଇ ପଚରା ଡ୍ରେନ୍ ପାଣି ଆଣି ଆମ ଉପରକୁ ପକଉଥିଲୁ? ହାଁ, ଯା, ଯାଇକି ସେଇଠି ପଡ଼ିଥା। ଆରେ ହେଇ, ଏ ଲୋକଟା ଡାଙ୍ଗକୁ ଫୋକାଡ଼ି ଦେଲାନି କଚଡ଼ା ପାଣିରେ, ଆଉ ଡାଙ୍ଗର ଏସା କ'ଣ ହବ? ଡାଙ୍ଗ ଗଲା, ତା ଦେହ ସାରା ଏସା ଫଳିଯିବ, କାଛୁ କୁଣ୍ଡିଆ ହେଇଯିବ। ସେ ଲୋକଟାକୁ ମାନିବାକୁ ପଡ଼ିବ କିନ୍ତୁ, ଡାଙ୍ଗକୁ ଟେକି ଟେକି ଆଣି ଫୋକାଡ଼ି ଦେଲା। ଆଉ ହାଏ ଧନ। ଆ କିଏ ତମେ? ମୁଁ ଜାଣିପାରିଲିନି। କଣ ଯେ ଚିହ୍ନି ପାରୁନ? ମୁଁ ପରା ତମ ଧନ। ନବ, ତୋ ଧନ ଆସିଗଲା ରେ। ଆଉ ବହୁତ ଦିନ ହେଲା ଦେଖିବୁ ଦେଖିବୁ କହୁଥିଲୁ, ଏବେ ଦେଖ, ଚାଟି ଦବୁ। ଆଉ ନାଇଁ, ମୁଁ ଚିହ୍ନି ପାରିଲିନି। ତମେ ଏତେ କଳା ରଙ୍ଗ ବୋଳି ହେଇଛ ତ? କାଇଁ, ନାଇଁ ତ, ମୁଁ ତ ଜମା ରଙ୍ଗ ହେଇନି। ଆଉ ତାହେଲେ ଏତେ କଳା କାଇଁ ଦେଖାଯାଉଛ? ଆରେ ମୋ ପଗଲୁ, ଏଇଟା ବା ମୋ ଅସଲି ଚେହେରା। ଯୋଉ ଫଟୋଟା ମୁଁ ଡିପିରେ ରଖିଛି, ସେଇଟା ପୁରା ସାଉଥ ହିରୋଇନ ତମନ୍ନାର। ମନେ ମନେ ନବ ଭାବିଥିଲା ତା ଗାର୍ଲଫ୍ରେଣ୍ଡ ହେଉଛି ସାଉଥ ହିରୋଇନ। ସେ ମନେ ମନେ ଭାବି ଦେଇଥିଲା ପୁରା ମୁଁ ହେଉଛି ନମ୍ବର ୱାନ୍ ହିରୋଟା। ଆଉ ପାନ ଖାଇ ଖାଇ ମୁହଁରୁ ବାଚ ବାହାରୁଛି, ସିଏ ପୁଣି ମନେ ମନେ ଭାବୁଛି ମୁଁ ହିରୋ। ମନେ ମନେ ଭାବୁଛି ସାଉଥ ହିରୋଇନ ବାହା ହବ ଆଉ ତମନ୍ନାକୁ। ଆଉ ଦେଖିଲା ତା ଧନ ତ ପୁରା ପୁରା ପୋଡ଼ା ଅଙ୍ଗାର, ଆଉ ଗଲା। କ'ଣ ହବ ଏବେ ନବର? ଓଫ, ଓ ମାଇ ଗଡ୍, ମୁଁ କାହିଁକି ଯେ ଏତେ ସୁନ୍ଦର ହେଲି? ମୋ ଧନ ମତେ ଦେଖିକି ବେହୋସ ହେଇଗଲେ। କଣ କରିବି ଯେ ଏବେ? ଧନ, ଧନ। ହଁ, ସୁନ୍ଦରୀ ବୋଲି ଆଉ କ'ଣ ମାଡ଼ି ଯାଉଛି ତୋ ସୁନ୍ଦରତା। ଆଉ ଦେଖିଲେ ତୋତେ ନାଇଁ ଅନେଇବାକୁ ମନ ହେବନି, ଡର ଲାଗୁଛି ମୋତେ। ହଉ ଛାଡ଼ ସେ କଥା, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କର ହେଲା। ମନ ଦେଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ।